ଆଜିର ଏହି ମିଳିତ ମଞ୍ଚ ଆନୁକୂଲ୍ୟରେ ଆମ ତିଗିରିଆ ବ୍ଲକର ଏପଟୁ ବୁଲିବା ଡ୍ରାଇଭର ମହାସଂଘ, ଓଡ଼ିଶା ମୋଟର ଚାଳକ ସଂଘ ଯେଉଁ ମିଳିତ ଏହି ଆନ୍ଦୋଳନଟି ଜାରି ରହିଛି, ବହୁତ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ହୋଇଛି। ଏଥିରେ ସବୁ ଆମ ତିଗିରିଆ ବ୍ଲକର ସମସ୍ତ ଡ୍ରାଇଭର ଏଠି ଉପସ୍ଥିତ ଅଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ଏହି ଆନ୍ଦୋଳନଟି, କାର୍ଯ୍ୟକ୍ରମଟି ଚାଲୁଅଛି। ଜନସାଧାରଣଙ୍କୁ ଏତିକି ନିବେଦନ, ସେ ଆମର ଚାଳକ ସମାଜ ଯେତିକି ଆମ ଜନସାଧାରଣଙ୍କୁ ଯେତିକି ସେବା ଯୋଗାଇ ଆସୁଛି, ସେମାନେ କେମିତି ଜୀବନ ସାରା ଉପକୃତ ହୋଇ ରହିବେ, ଆପଣମାନଙ୍କୁ ସେବା ଯୋଗାଇ ଦେବେ, ସେଥିପାଇଁ ଆପଣମାନେ ଟିକେ ସଚେତନ ହୁଅନ୍ତୁ ଆଉ ସହଯୋଗ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇମାନେ ତ ଆସିକି ଆଜି ଉପସ୍ଥିତ ଅଛନ୍ତି ମିଳିତ ଭାବରେ, ଆଉ ତିଗିରିଆ ଡ୍ରାଇଭର ମହାସଂଘ ଆଉ ଆମର ମୋଟର ଚାଳକ ସଂଘର ଭାଇମାନେ। ଏଇ ଭାଇଚାରା ସକାଶୁ ଆଜି 30ଟି ଜିଲ୍ଲାରେ ଆଜି ସମସ୍ତେ ଭାଇମାନେ ପରିଚିତ। ଆମେ ତ କେହି କେଉଁ ଭାଇକି ଚିହ୍ନି ନଥିଲେ, ଜାଣିନଥିଲେ। ଆଜି ମହାସଂଘର ଏଇ ଯେଉଁ ପ୍ଲାଟଫର୍ମ ଆସିଛି ଆଉ ମୋଟର ଚାଳକ ସଂଘ, ଯାହା ହଉ, ଏଇଭଳିଆ ଭାଇଚାରା ଆଜି ଅଛି ବୋଲି ସମସ୍ତେ ଭାଇମାନେ ଆଜି ଉପସ୍ଥିତ ହେଇଛେ ଏଇ ଷ୍ଟେରିଂ ଛାଡ଼ ଡାକରାରେ ମାର୍ଚ୍ଚ 15 ତାରିଖ ପାଇଁ। ଆଉ ନିଶ୍ଚିତ ଭାବରେ ଆମର ନ୍ୟାଯ୍ୟ ଦାବି ଆମେ ଯେପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରୁ ଓହଳିବାନି। କ'ଣ କହୁଛନ୍ତି ଭାଇମାନେ? ଆମେ ଓହଳିବାନି। ଆମ ନ୍ୟାଯ୍ୟ ଦାବି ଆମେ ପାଇଲେ ଯାକେ ଆମେ ଷ୍ଟେରିଂ ଛାଡ଼ ନିର୍ବୃତ ରହିବା ଷ୍ଟେରିଂ ଛାଡ଼ରୁ। ଜୟ ଜଗନ୍ନାଥ। ଆପଣ କିଛି କହିବେ? ଆପଣ ଜଣେ ତ ବୟସ୍କ ଆମଠୁ, ଆପଣ କିଛି ବାର୍ତ୍ତା ଦିଅନ୍ତୁ ଏଇ ଡ୍ରାଇଭର ସମାଜକୁ। କିଛି ବାର୍ତ୍ତା ଦିଅନ୍ତୁ, ଦିପଦ କୁହନ୍ତୁ, ଏ ଡ୍ରାଇଭର ସମାଜ ପାଇଁ ଦିପଦ କୁହନ୍ତୁ। ଆପଣଙ୍କର ଅନୁଭୂତି, ଆପଣ ବିଗତ ଦିନରେ କେମିତି ଗାଡ଼ି ଚଲାଉଥିଲେ, କି ଅସୁବିଧାରେ ଭୋଗୁଥିଲେ, ଆପଣଙ୍କ ବୃତ୍ତିରୁ, ଆପଣଙ୍କ ପାଟିରୁ କିଛି ଆମେ ଶୁଣିବାକୁ ଚାହୁଁଛୁ। ହଁ, ଯେଉଁ ଅନୁଷ୍ଠାନ ହେଇଛି ଠିକ୍ ଅଛି, ଆଉ କ'ଣ? ନାଇଁ, ଆପଣ ବିଗତ ଦିନରେ ଯେମିତି ଅସୁବିଧା ଭୋଗୁଥିଲେ, ଆପଣ ତ ନିଜେ ସେଇଟା ଫିଲ୍ କରିଛନ୍ତି। ଆପଣ ନିଜେ ଆପଣଙ୍କ ପାଟିରୁ ଦିପଦ କୁହନ୍ତୁ ଡ୍ରାଇଭର ସମାଜ ପାଇଁ। ଗାଡ଼ି ଚଲାଉଥିଲୁ, ଡ୍ରାଇଭରକୁ ଦରମା ଦେଉନଥିଲେ ଠିକ୍ ମାଲିକମାନେ। ତେଣୁକରି ଅବିକା ଯେଉଁ ସଚେତନ ହେଇଛି, ଅବିକା ମାଲିକମାନେ ଠିକ୍ ଦରମା ଦେବା ନେବା କରିପାରୁଛନ୍ତି। ଆଜ୍ଞା, ଏଇ ଭାଇଚାରା ସକାଶୁ ଆଜ୍ଞା। ଏଇ ଭାଇ ସକାଶେ। ଆଜ୍ଞା, ତେଣୁ ଆମେ ଚାହୁଁଛେ କେମିତି ଏ ଏଇଟା ଡ୍ରାଇଭର ଉନ୍ନତି ସମାଜକୁ ହଉ। ନ୍ୟାୟ ଦେଉ, ନ୍ୟାୟ ଦିଆଯାଉ। ହଁ। କାହିଁକି ମାଷ୍ଟରଙ୍କର ପଇସା ବଢ଼ିଯାଉଛି, ପୋଲିସଙ୍କର ପଇସା ବଢ଼ିଯାଉଛି, ଡ୍ରାଇଭର ଗାଡ଼ି ଚଲାଉଛି ପ୍ରାଇଭେଟ୍ କ୍ୟାରିୟରର ମାଲିକଙ୍କର 5 ଖଣ୍ଡ ଜାଗାରେ 6 ଖଣ୍ଡ ଗାଡ଼ି ହେଉଛି, 10 ଖଣ୍ଡ ଗାଡ଼ି ହେଉଛି, ଡ୍ରାଇଭରଙ୍କର ଘରେ ଚାଳ ବାନ୍ଧୁଛି। ଆଜ୍ଞା, ନିଶ୍ଚିତ ଭାବରେ ସରକାର ଏଇ କଥା ସରକାରଙ୍କ କାନରେ ଆହୁରି ପଡ଼ିବ। ସରକାର ଯେକୌଣସି ମତେ ଆକୁ ନିର୍ଦ୍ଦିଷ୍ଟ ନ